ନମସ୍କାର ଦର୍ଶକ ବନ୍ଧୁ, ସଂସ୍କୃତି ସମୀକ୍ଷାର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ମାନସ ରଥ। ଆମେ ଯେତେବେଳେ ଘର ଛାଡ଼ି ବାହାରକୁ ଯାଉଛେ କିମ୍ବା ରାତିରେ ଯେତେବେଳେ ଶୋଇପଡ଼ୁଛେ, ସେତେବେଳେ କବାଟ ହିଁ ଆମ ଘରକୁ ସୁରକ୍ଷା ଦେଉଛି। କବାଟ ଆମକୁ ହିଂସ୍ର ଜନ୍ତୁ, ଚୋର ଓ ଶତ୍ରୁଙ୍କଠାରୁ ରକ୍ଷା କରୁଥିବାରୁ ସାଧାରଣ ଜୀବନ ନିର୍ବାହରେ କବାଟର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆମେ ଯାହାଠାରୁ କିଛି ଉପକାର ପାଇଥାଉ ତାକୁ ଦେବତାମାନେ ପୂଜା କରିଥାଉ। ଇଏ ହେଉଛି ଆମ ସଂସ୍କୃତି। ତେଣୁ ଆମ ସଂସ୍କୃତିରେ କବାଟକୁ ପୂଜା କରିବାର ପରମ୍ପରା ମଧ୍ୟ ରହିଛି। ଏହି କବାଟ ପୂଜା ଭାଦ୍ରବ ମାସ କୃଷ୍ଣ ପଞ୍ଚମୀ ତିଥିରେ ହିଁ କରାଯାଇଥାଏ। ଆମେ ଏହି ପର୍ବକୁ ରେଖା ପଞ୍ଚମୀ ନାମରେ ପାଳନ କରିଥାଉ। ଏହି ରେଖା ପଞ୍ଚମୀ ପର୍ବ ସମ୍ପର୍କରେ ଆସନ୍ତୁ ଜାଣିବା ଏହି ଅଧ୍ୟାୟରେ। ଓମ୍ ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣଂ ସର୍ବୋପଦ୍ରବସଂଘାତ ବିଦ୍ରାବଣ ହରପ୍ରିୟଃ କଣ୍ଠେ ଯସ୍ୟ ମହାନୀଳଂ ଭୂଷଣଂ ଯସ୍ୟ ପନ୍ନଗା ତେଜାଂସି ତସ୍ୟ ଦେବସ୍ୟ ରକ୍ଷନ୍ତୁ ମମ ମନ୍ଦିରଂ ଜେନୋବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାସୁର ତେନତ୍ୱାମପି ବଧ୍ନାନି ରକ୍ଷମା ଚରମାଚଳ ଯତତ୍ର ତିଷ୍ଠତେ ବୀର ଲିଖିତାକ୍ଷର ପଂକ୍ତିଷୁ ନ ତତ୍ର ତିଷ୍ଠତେ ଭୟ ରୋଗ ଶୋକାଦି କଞ୍ଚନ ନମସ୍ତେ ଦ୍ୱାରପାଳୟ ନମସ୍ତେ ନନ୍ଦିକେଶ୍ୱର ଭାଦ୍ରବ କୃଷ୍ଣ ପଞ୍ଚମ୍ୟାମ୍ ରକ୍ଷା କୁର୍ବନ୍ତୁ ଭୈରବ। ଏ ହେଉଛି ରକ୍ଷା ମନ୍ତ୍ର। ଏ ମନ୍ତ୍ର ପାଠ କରି ରକ୍ଷାର ଯେଉଁ ବନ୍ଧନ କଲେ ତାହା ସୁରକ୍ଷା କବଚରେ ପରିଣତ ହୋଇଯାଏ ବୋଲି ତାନ୍ତ୍ରିକ ମତ ରହିଛି। ସେଇଥିପାଇଁ ନିଜ ଘରକୁ ଓ ପରିବାରକୁ ସୁରକ୍ଷା ବଳରେ ରଖିବା ଉଦ୍ଦେଶ୍ୟରେ ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଘରର ଦରଜା ଆଗରେ ରକ୍ଷାର ଯେଉଁ ବନ୍ଧାଯାଏ, ଏ ପର୍ବକୁ ଆମେ ରେଖା ପଞ୍ଚମୀ କହିଥାଉ। ରେଖା ପଞ୍ଚମୀରେ ମହାଦେବ ଓ ତାଙ୍କର ଭୈରବ ରୂପକୁ ପୂଜା କରିଥାଉ। ଭୈରବ ହେଉଛନ୍ତି ମହାଦେବଙ୍କର ଏକ ଭୟଙ୍କର ଅବତାର। ଭୈରବଙ୍କୁ ଆରାଧନା କଲେ ସକଳ ଭୟ ଦୂର ହୋଇଥାଏ, ଶତ୍ରୁ ବିନାଶ ହୁଏ, ରୋଗଶୋକ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ପ୍ରତ୍ୟେକ ପୂଜା ଭଳି ଏ ପୂଜାରେ ମଧ୍ୟ ଅଗ୍ରପୂଜ୍ୟ ଦେବ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା କରାଯାଏ। ଏଥିପାଇଁ କାଶତଣ୍ଡି ଗଛର ପତ୍ରରେ ବେଣୀ ପକାଇ ସୁନ୍ଦର ତଣ୍ଡି ରଜୁ ପ୍ରସ୍ତୁତ କରାଯାଏ। ରକ୍ଷା ମନ୍ତ୍ରକୁ ତାଳପତ୍ରରେ ଲେଖି ତଣ୍ଡିରେ ବାନ୍ଧି ରଖାଯାଏ। କବାଟକୁ ପରିଷ୍କାର ପରିଚ୍ଛନ୍ନ କରି ସେଥିରେ ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ମହାଦେବାୟ ନମଃ ଏବଂ ଓମ୍ ଶ୍ରୀ ଭୈରବାୟ ନମଃ ଲେଖାଯାଏ। ଏଥିସହ ସେମାନଙ୍କ ବାହନ ମୂଷିକ, ବୃଷଭ ଓ ଶ୍ୱାନ ଆଦିଙ୍କ ନାମ ମଧ୍ୟ ଲେଖାଯାଏ। କେତେକ ସେମାନଙ୍କ କବାଟରେ ଗଣେଶ, ମହାଦେବ ଓ ଭୈରବଙ୍କ ଚିତ୍ର ଅଙ୍କନ କରନ୍ତି। କବାଟରେ ବଟା ହଳଦୀ ଲେପ ଦିଆଯାଇ ତୁଳା ଓ ହଳଦୀରେ ତିଆରି ମାଳ ପିନ୍ଧାଯାଏ, ଫୁଲ ଦିଆଯାଏ। ରାତିରେ କବାଟରେ ଲେଖାଯାଇଥିବା ଶ୍ରୀ ଗଣେଶ, ଶ୍ରୀ ମହାଦେବ ଓ ଶ୍ରୀ ଭୈରବଙ୍କୁ ଆବାହନ କରି ଯଥାବିଧି ଧୂପ ଦୀପ ନୈବେଦ୍ୟ ଅର୍ପଣ କରାଯାଏ। ଏହାପରେ ରକ୍ଷା ମନ୍ତ୍ର ଉଚ୍ଚାରଣ କରି କାଶତଣ୍ଡି ପତ୍ରରେ ତିଆରି କରାଯାଇଥିବା ତଣ୍ଡିକୁ ଦରଜା ଆଗରେ ବାନ୍ଧି ଦିଆଯାଏ। ଭୈରବଙ୍କୁ ସମର୍ପଣ କରାଯାଇଥିବା ଭୋଗପିଠାକୁ ବନ୍ୟଜନ୍ତୁଙ୍କ ଉଦ୍ଦେଶ୍ୟରେ ବାହାରେ ଫିଙ୍ଗି ଦିଆଯାଇ କବାଟ ବନ୍ଦ କରିଦିଆଯାଏ। ତେଣୁ ଗାଁ ଗହଳିରେ କେତେକ ଏହାକୁ ବାଘମାମୁ ପୂଜା ବୋଲି କହିଥାନ୍ତି। ଆଷାଢ଼ ମାସ ଓ ଶ୍ରାବଣ ମାସର ବର୍ଷା ଋତୁ ପରେ ଜୀବଜନ୍ତୁଙ୍କ ବଂଶ ବୃଦ୍ଧିର ସମୟ ଆସିଥାଏ। ଜୀବଜନ୍ତୁମାନେ ସେମାନଙ୍କ ଶାବକମାନଙ୍କ ପାଇଁ ସୁରକ୍ଷିତ ଆଶ୍ରୟସ୍ଥଳ ଖୋଜି ଘର ଭିତରକୁ ପଶି ଆସିବାର ଆଶଙ୍କା ରହିଥାଏ। ତେଣୁ ସେମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ରକ୍ଷା ପଞ୍ଚମୀ ରାତିରେ ଏହି ପୂଜା କରାଯାଏ। ଏଦିନ ଘରର ମୁଖ୍ୟ ଦରଜାକୁ ଅଭିମନ୍ତ୍ରିତ କରି ରକ୍ଷା କବଚ ସୃଷ୍ଟି କରିବାର ବିଧି ବହୁକାଳରୁ ଚାଲି ଆସିଛି। ଓଡ଼ିଶାରେ ଏ ପର୍ବକୁ ସାଧାରଣତଃ ବ୍ରାହ୍ମଣମାନେ ପରମ୍ପରାଗତ ଭାବେ ପାଳନ କରିଆସୁଛନ୍ତି। ତେବେ ଆଧୁନିକତାର ପ୍ରଭାବରେ ସମୟ ବଦଳି ଯାଇଛି। ତାଳପତ୍ର ଓ ଲେଖନୀର ପ୍ରଚଳନ ଆଉ ପ୍ରାୟ ଦେଖିବାକୁ ମିଳୁନି। ତାଳପତ୍ର ବଦଳରେ କାଗଜରେ ନାଲି ଅକ୍ଷରରେ ରକ୍ଷା ମନ୍ତ୍ର ଲେଖାଯାଉଛି। ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କଠାରେ ରାହୁରେଖା ଲାଗି କରାଯାଏ। ଏହା ଗୁପ୍ତ ସେବା ହୋଇଥିବାରୁ ଦୈତାପତି ସେବାୟତମାନେ ଏହି ସେବାନୀତି କରିଥାନ୍ତି। ମହାପ୍ରଭୁ ଏଠାରେ ମାନବୀୟ ଲୀଳା କରୁଥିବାରୁ ତାଙ୍କୁ ରାହୁ ଗ୍ରହର କୁପ୍ରଭାବରୁ ଦୂରେଇ ରଖିବା ପାଇଁ ଏହା କରାଯାଏ। ସ୍ନାନ ପୂର୍ଣ୍ଣିମା ଦିନ ବିଗ୍ରହମାନଙ୍କ ଶ୍ରୀମୁଖରୁ ରାହୁରେଖା ବାହାର କରିଦିଆଯାଇଥାଏ। ରେଖା ପଞ୍ଚମୀ ଦିନ
ସୁନାଚିତା, ସୁନାର ପଟି ଆଭୂଷଣ ଓ ରାହୁରେଖା ଲାଗି ହେବା ପରେ ବିଗ୍ରହମାନଙ୍କ ଶ୍ରୀମୁଖ ଝଟକି ଉଠିଥାଏ। ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁମାନେ କୌଣସି କାରଣରୁ ରାକ୍ଷୀ ବାନ୍ଧି ନପାରିଥାନ୍ତି ସେମାନେ ଏହି ରେଖା ପଞ୍ଚମୀ ଦିନ ରାକ୍ଷୀ ବାନ୍ଧିବାର ବିଧି ରହିଛି। ଏ ହେଉଛି ରେଖା ପଞ୍ଚମୀର ମହତ୍ତ୍ୱ। ଏଇଠି ରହୁଛି। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।